କଣ ଆପଣ ଜାଣିଛନ୍ତି କି ରାବଣର ଭଉଣୀ ସୂର୍ପଣଖା ଆଜି ବି ଜୀବିତ ଅଛି? ଆପଣ ଏହା ଶୁଣି ନିଶ୍ଚିତ ଆଶ୍ଚର୍ଯ୍ୟ ହେଉଥିବେ। ଏହି ଯୋଉ ମହିଳାଟିକୁ ଆପଣ ଦେଖୁଛନ୍ତି, ସେ ଶ୍ରୀଲଙ୍କା କଲମ୍ବୋ ଠାରୁ 200 କିଲୋମିଟର ଦୂରରେ ଏକ ଗ୍ରାମରେ ବାସ କରୁଛନ୍ତି ଏବଂ ଏହି ମହିଳା ଜଣଙ୍କ ନାମ ଗଙ୍ଗା ସୁଦର୍ଶନୀ। ଏହି ମହିଳା ନିଜକୁ ତ୍ରେତୟା ଯୁଗ ଲଙ୍କାପତି ରାବଣର ଭଉଣୀ ସୂର୍ପଣଖା ବୋଲି ଦାବି କରୁଛନ୍ତି। ମହିଳା ଜଣଙ୍କ ଦାବି କରି କହୁଛନ୍ତି, ଯେତେବେଳେ କଳିଯୁଗ ସମାପ୍ତି ହେବ, ସେତେବେଳେ ରାବଣ ପୁନର୍ଜୀବିତ ହୋଇ ଉଠିବ। ଆପଣମାନେ ଏହା ଶୁଣି ନିଶ୍ଚିତ ଆଶ୍ଚର୍ଯ୍ୟ ହେଉଥିବେ। ତାହାଠାରୁ ଆହୁରି ଆଶ୍ଚର୍ଯ୍ୟଜନକ କଥା ହେଲା, ଏହି ମହିଳା ଜଣଙ୍କ ପାଖରେ ପିଲାଦିନରୁ ଏମିତି ଏକ ଚମତ୍କାର ଶକ୍ତି ଅଛି, ଯାହା ଲୋକମାନଙ୍କର ଅତୀତ ଆଉ ଭବିଷ୍ୟତ ପୁରା ସହଜରେ ଦେଖିପାରୁଛନ୍ତି। ତାହା ସହ ଶ୍ରୀଲଙ୍କାର 7 ମିନିଟ୍ ପାଇଁ ବର୍ଷାକୁ ବନ୍ଦ କରିଦେଇଥିଲେ। 2004 ମସିହାରେ ଶ୍ରୀଲଙ୍କାରେ ଆସିଥିବା ସୁନାମି ବିଷୟରେ ଗଙ୍ଗା ସୁଦର୍ଶନୀ ପୂର୍ବରୁ ସୂଚନା ଦେଇଥିଲେ। ସେଥିପାଇଁ ଏହି ମହିଳା ଜଣଙ୍କୁ ଶ୍ରୀଲଙ୍କାରେ ଭଗବାନ ଭାବି ପୂଜା କରୁଛନ୍ତି। ଆପଣମାନେ ଏହି ମହିଳାଙ୍କ ଫଟୋକୁ ଜୁମ୍ କରି ଦେଖିବେ, ତାଙ୍କର କାନ ଆଉ ନାକରେ କଟା ଦାଗ ଅଛି। ଗଙ୍ଗା ସୁଦର୍ଶନୀ 10,000 ବର୍ଷ ପୂର୍ବରୁ ତ୍ରେତୟା ଆଉ ଦ୍ୱାପର ଯୁଗର ଇତିହାସ ପ୍ରକାଶ କରିଛନ୍ତି ଏବଂ ଏହି ମହିଳା ଜଣଙ୍କୁ ଯେତେବେଳେ 3ରୁ 4 ବର୍ଷ ହେଇଥିଲା, ସେହି ସମୟରେ ପୁରା ରାମାୟଣ ମନ ଥିଲା। ଗଙ୍ଗା ସୁଦର୍ଶନୀ କେବେ ରାମାୟଣ ପଢିଥିଲେ ନା ଶୁଣିଥିଲେ, କିନ୍ତୁ ଆପଣ ଏହି ଘଟଣାକୁ କେତେ ଦୂର ବିଶ୍ୱାସ କରୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖି